शुणा लगे श्रवण छुटिया साधना नुहे श्रवण द्वारा भगवान हेबे आज देखिले नयन पुराई गोविंद सुधा रसाई गोविंद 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 मोबाइल कैमरा फोटो उठे गोटे मोटो अंधार मोबाइल लाइटिंग अंधार से आप देखिए आखिरा बंद करेंगे ना बंद ना आज मथुरा नारी मान भगवान नयन कर दर्शन कले भगवान को आलिंगन कले चुंबन देले भगवान से आराधना कले हृदय नयन बुझी कथा ना नयन खोलिले कम देखा जाए नयन बंद कले बहुत देखा जाए ना नहीं आखि दिटा खोलिले आप अल्प देखिबे ना आखि बंद कले आग भी देखा पछ भी देखा पिठी भी देखा घर भी देखा तेणु आखि बंद कर मथुरा पुर लोक देखिले राम वनमाली कहती गोपी गोपाल भाव सत जनमे के पाइब भगवान को आउ सुखिया मथुरा नगरवासी माने मनरे दुख कहीं ना यही गोपाल मानकर जो भाग्य आम आज पाऊँ माने 12-10 वर्ष पाऊँ अनेक जन्म तप करी गोपरे जेते नर नारी दुखरे भांगी पड़ुछंती आज मथुरार नर नारी माने धन्य धन्य से वृंदावन धन्य से वृंदावन वासी गोपी गोपाल जो माने भगवान को वर्ष वर्ष धरी मास मास धरी अहर्निशी अविच्छेद भावे अखंड भावे आनंद पाउथिले आज आमे पाउछु जो माने वर्ष पाउथि आगो जहाँ ए मनर दुख पाई नथिली बोली
ବିଚ୍ଛେଦର ଦୁଃଖ, ବିଚ୍ଛେଦରେ ମିଳନର ଦୁଃଖ। ରାଧାକୃଷ୍ଣ ପ୍ରେମରେ ସୁଖ ନଥିଲା, ଦୁଃଖ ବହୁତ ଥିଲା। ସବୁ କରନ୍ତୁ ଅନ୍ୟମାନେ ପ୍ରେମ କରୁଛନ୍ତି, ଭାବୁଛନ୍ତି ପ୍ରେମ ପାଇଲେ ସୁଖ ପାଇବେ କି? ନା, ଦୁଃଖ ପାଇବେ। କାହିଁକି ନା ବସ୍ତୁଟା ମିଳିବ ବୋଲି ଦୁଃଖ, ମିଳିଲା ପରେ ଛଡ଼େଇ ନେବ ବୋଲି ଦୁଃଖ, ନାଇଁ ହଜିଯିବ ବୋଲି ଦୁଃଖ, ଏଇ ଛିଡ଼ିକି ପଳେଇଯିବ କି ପାଇଲା ପରେ ଚିନ୍ତା। ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ପାଇବେ ବୋଲି ମନ ଦୁଃଖରେ ଥାନ୍ତି, ପାଇଗଲା ପରେ ଭାବନ୍ତି ଶ୍ରୀକୃଷ୍ଣ ପଳେଇବେ, ରହିବେ। ଆରେ ଶ୍ରୀକୃଷ୍ଣ ପାଖରେ ଅଛନ୍ତି, ଧୀରେ ଧୀରେ ପଳେଇବେ, ସେ ଚିନ୍ତା କରିବାକୁ ଦୁଃଖ। ତାମାନେ ବିରହରେ ମିଳନର ଦୁଃଖ, ମିଳନରେ ବିରହର ଦୁଃଖ, ହିଁ ଦୁଃଖ। ଆଉ ଏମିତି ମଥୁରା ନାରୀ ନରନାରୀମାନେ ଭଗବାନଙ୍କ ଦର୍ଶନ କରୁଛନ୍ତି, ପ୍ରସାଦରେ ପ୍ରାସାଦରେ ଆରୋହଣ କରି, ଅଟ୍ଟାଳିକା ଉପରେ ଆରୋହଣ କରି ଚଳିକି ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣ ଧୀରେ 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 ଆଗକୁ ବଢୁଛନ୍ତି। ବଢିଲା ଭିତରେ ଗୋଟେ ସବାରି ଯାଉଛି, କୀର୍ତ୍ତନ ନାମ ଯାଉଛନ୍ତି, ସେମିତି ଗୋଟେ ବାଜା ବାଜୁଛି, ଡିଜେ ବାଜୁଛି, ଫୁଲ କଂସାଳ ମର୍ଦ୍ଦଳ ବାଜୁଛି, ସବାରି ଯାଉଛି। ଶ୍ରୀକୃଷ୍ଣ ପଚାରିଲେ ଯେ ଏଇଟା କଣ ଗୋଟେ ବାଜା ବାଜୁଛି, କଣ ଗୋଟେ ଯାଉଛି ରାସ୍ତାରେ? ସେ ସବାଟା ଭଗବାନ ପାଖକୁ ଆସିଲା ବାଡ଼ା କହିଲେ ରଜକୁ କିଏ ଯାଉଛି? ରଜକୁ କିଏ? ନା ରାଜା କଂସଙ୍କର ଜଣେ ସେବକ। କାମ କଣ? ନା ଶ୍ରୀକୃଷ୍ଣଙ୍କର କଂସଙ୍କର ପୋଷାକ, ତାଙ୍କର ଯୋଉ ବ୍ୟବହାରିକ ବସ୍ତ୍ର ଗୁଡ଼ିକୁ ଯିଏ ବହୁତ କରେ, ଆଇରନ୍ କରିବ, ବହୁତ କରିବ, କଣ ଛାଡ଼ି ଯାଇଛି ତାକୁ ସିଲେଇ କରିବ, ପୂଜାରେ ଡ୍ରେସ୍ ରଙ୍ଗ ସେଟାକୁ ରଙ୍ଗ କରିବ, ତାର କର୍ମ ହେଲା। କହିଲେ ସେ ତ ନେଇକି ଯାଉଛି ବସ୍ତ୍ର, ବାଜା ବାଜୁଛି କଣ କଲେ, ବାଜା ବାଜିବାର କିଛି ଆବଶ୍ୟକତା ନାହିଁ, ରାଜାଙ୍କର ଯାଉଛି, କଂସଙ୍କର ଇଏ ହଉଛି ବକିଆ। ଭଗବାନ ଶ୍ରୀକୃଷ୍ଣ ଡାକିଲେ, ହେ ରଙ୍ଗକାର, ହେ ରଜକ। ଭଗବାନ ଶ୍ରୀକୃଷ୍ଣ ନିବେଦନ ନମ୍ରତା। ଭଗବାନ ଶ୍ରୀକୃଷ୍ଣଙ୍କର ମାଗିବାର ତରିକା ସତରେ ଆଜିର ଦୁନିଆରେ ଆମ ପାଖରେ ସମ୍ପତ୍ତି ଅଛି, ଆମ ପାଖରେ ବଳ ଅଛି, ଆମ ପାଖରେ ଲୋକ ବଳ ଅଛି, ଆମେ ସମ୍ମାନନୀୟ, ଜ୍ଞାନ ବି ଆମ ପାଖରେ ବହୁତ, କିନ୍ତୁ ଆଜିକା ଡେଟ୍ରେ ଲୋକଙ୍କ ପାଖରେ ବ୍ୟବହାରର ଅଭାବ ରହିଯାଇଛି। କେମିତି ବ୍ୟବହାର କରାଯାଏ ଗୁରୁଜନ ମାନଙ୍କୁ, ବୟୋଜ୍ୟେଷ୍ଠ ମାନଙ୍କୁ, ସେଟା ଅଭାବ ହେଇଯାଇଛି ଆଜିର ସମାଜ। କେମିତି ବ୍ୟବହାର କରାଯାଏ ଶିଖନ୍ତୁ କୃଷ୍ଣଙ୍କ ଠାରୁ। ସେ ଗୋଟେ ରଜକ, ଗୋଟେ କପଡ଼ା ସଫା କଲା ବାଲା, ତାକୁ
নম্রতার সহিত কହୁଛନ୍ତି যেহেতু ଇଏ ଯାଚକଟା ଯେତେ ମହାଧନୀ ସେ ମାଗୁଛି ହାତଟା ତଳେ ସବୁବେଳେ ସେ ଯଦି ଦମ୍ଭ ଦେଖେଇବ ଗୋଟେ ଅହଙ୍କାର ଦେଖେଇବ ମାଗିବା କରିଯାଉଛନ୍ତି ଭଗବାନ କଣ କଲେ ଶୁଣି ଗୋବିନ୍ଦ ତୁ ଶୋଭିଲେ ডাকিলে রহ রহ বলে আগেও গাড়ি হর ঘর গোবিন্দ গোবিন্দ ଆମକୁ ବସ୍ତ୍ର ଦବ ଯେ ନୀଳ ଧବଳ ଦେହ ନାହିଁ ଶ୍ରୀକୃଷ୍ଣ ନୀଳବର୍ଣ୍ଣ ଗୌରବର୍ଣ୍ଣ ହଉଛନ୍ତି ବଳରାମ ଶରୀରକୁ ଦେଖିକି ଉଚିତ ବସ୍ତ୍ର ଦିଅ ଶୁଣ ତୁମେ ଆମକୁ ବସ୍ତ୍ର ଦେଲେ ରାଜା ରାଗିବେନି ଶୁଣି ନୃପତି ହେବେ ତୋଷ সংসারে গোবিন্দ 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 রাজা শুনিলে খুশি হবে ভাবুছ কি রাজা শুনে দুঃখী হবে বলি না না দুঃখী ହେବେନି ଆଉ ତୁମର ଯଶ ରହିବ କୀର୍ତ୍ତି ରହିବ ଦୁନିଆରେ भगवान को वस्त्र देइछ ना भगवान को जे वस्त्र दिए से साधारण लोक देई पारि नाही वृंदावन रे सेते बेले राधा रमण प्रकट हिला गोविंद गोपीनाथ मदन मोहन श्याम सुंदर सप्त देवालय अछंती गोस्वामी माने हमर भगवान को प्रकट करिछंती मूर्तिमंत करिछंती ताकर भक्ति भाव बलरे जेमि रूप गोस्वामी प्रकट कले कहा गोविंद को प्रकट कले सनातन गोस्वामी कहा प्रकट कले मदन मोहन को प्रकट कले गोपीनाथ को प्रकट कले कि जय राधा गोपीनाथ मधु पंडितेर प्राण धन जय राधा रमण गोपाल भट्टेर प्राण गोपाल भट्ट प्रकट कले गोपाल भट्ट गोटे शाल ग्रामटी अर्चन करते कार्तिक मास आरंभ हम नियम सेवा जड़े सेठ आसिले दिल्ली वृंदावन समस्त देवालय ठाकुर मानक वस्त्र दबा मासे आगे पड़े आसिले गोविंद पाखु गले पूजक कहले किछि ठाकुरंकर पुराना पोशाक दियो बाप नेले तो के तरी गाणीबी दिल्ली मंदिर से पोशाक नहीं कलेक्शन जाके पहुंचले कापते राधा रमण मंदिर में पहुंचले गोपाल भट्ट पाखरे पहुंचले
ଗୋପାଳ ଭଟ୍ଟଜୀ ଆପଣ ଆପଣ ଠାକୁରଙ୍କର ପୋଷାକ ମାପ ଦିଅନ୍ତୁ, ତାଙ୍କର ପାଦୁକାର ମାପ ଦିଅନ୍ତୁ, ତାଙ୍କର ହୁଡ଼ର ପଦକର ମାପ ଦିଅନ୍ତୁ, ଆଉ ଦେଲେ ମୁଁ 15 ଦିନ ପରେ ସବୁ ପୋଷାକ ଅଳଙ୍କାର ନେଇକି ଆସିକି ପହଞ୍ଚିବି, ଠାକୁର ସୁନ୍ଦର ହେବେ। କାହିଁକି ନା ଶାସ୍ତ୍ର କୁହନ୍ତି ଅଳଙ୍କାର ପ୍ରିୟ ବିଷ୍ଣୁ, ଶିବ ଜଳଧାରା ପ୍ରିୟ, ନମସ୍କାର ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। କିଏ କୋଉଥିରେ ପ୍ରିୟ, କିଏ କୋଉଥିରେ ଖୁସି ହୁଏ? ଭଗବାନ ବିଷ୍ଣୁ କୋଉଥିରେ ଖୁସି ହୁଅନ୍ତି? ଅଳଙ୍କାର ପିନ୍ଧିବେ, ଭଲ ଡ୍ରେସ୍ ପିନ୍ଧିବେ, ଭଲ ଦିଟା ମାଳ ପକେଇବେ, ସଜାବଟ ଖୁସି। ଭଗବାନ ଶଙ୍କର କିନ୍ତୁ ସେ ଅଳଙ୍କାର ଖୋଜନ୍ତି, ସେ ଦେଖନ୍ତି ଯେତେ ଜଳ ଢାଳିବ ସେ ସେତିକି ଖୁସି, ଜଳ ଟିକେ ଖାଲି ନ ଢାଳି ସେ ଖୁସି ହେବେ ନା। ଆଉ ଭାନୁ ସୂର୍ଯ୍ୟ କୋଉଥିରେ ଖୁସି ହେବେ? ନମସ୍କାର ନାଇଁ କଲେ ସେ ଖୁସି। କିନ୍ତୁ ବ୍ରାହ୍ମଣ ଭୋଜନ ନହେଲେ ସେ ଖୁସି ନା। ଯାହା ହଉ କହିଲେ କୁଳ କୁଟୁମ୍ବ ବୁଲା ଗୋଟେ କଥାକୁ ଟିକେ ସଂକ୍ଷିପ୍ତରେ ସାରିବାକୁ ପଡେ, ବେଶୀ ପଲମିତ କଲେ ପାଉଁଶ ଉଦ୍ୟାନକୁ ଆସିବ। ଯାହା ଭଗବାନ ଆଜି ସେଠି କହୁଛନ୍ତି ହେ ଭଟ୍ଟଜୀ ମୋତେ ଅଳଙ୍କାର ଦିଅ, ପୋଷାକ ଦିଅ। କହିଲେ ମୋ ଠାକୁରଙ୍କର ପୋଷାକ ନାହିଁ କି ଅଳଙ୍କାର ନାହିଁ, ମୋର ଠାକୁର ତ ଶାଳ ବ୍ରାହ୍ମଣ, ତାଙ୍କର ନାକ ଥିଲେ ସିନା ନାକ ବସଣ ଲଗାନ୍ତି, ହୃଦୟ ଥିଲେ ସିନା ବେକ ଥିଲେ ସିନା ମାଳାଟିଏ ପିନ୍ଧେଇବି, ହସ୍ତପଦ ଥିଲେ ତ ଡ୍ରେସ୍ ପିନ୍ଧେଇବି। ସେ ଫେରିଗଲେ, ମନ ଦୁଃଖରେ ଶୋଇଲେ। ଗୋପାଳ ରାତିରେ ଭଗବାନ କହିଲେ କଣ ହେଲା? ମୁଁ ଶାଳ ଗ୍ରାମ ବୋଲି କଣ ମୋର ମୁଣ୍ଡ ନାହିଁ, ନାସା ନାହିଁ, କାନ ନାହିଁ, ନା ପାଦ ନାହିଁ, ନା ନଖ ନାହିଁ, ସବୁ ଅଛି। କେମିତି ଅଛି? କୁର୍ମଟି କହିଛନ୍ତି ଦେଖିବେ ଖାଲି ପହଞ୍ଚୁଥିବ, ଯେମିତି ଆପଣ ଏକାଠି ପକେଇଦେବେ ସବୁ ସନ୍ତୁଷ୍ଟ କରିଦିଏ, ସେମିତି ଶାଳ ଗ୍ରାମ ଭିତରେ ସବୁ ଅଛନ୍ତି। ପ୍ରକାଶ କରିବି ଯେମିତି ସକାଳ ପାଇଲା। କଣ କରିଛନ୍ତି ରାତିରେ? ଗୋପାଳ ଭଟ୍ଟ ଶାଳ ଗ୍ରାମ ଏତେ ଘର ଦ୍ୱାର ଗେଟ୍ କବାଟ ନାହିଁ, ଗୋଟେ ବାଉଁଶ ପାତିଆର ଗୋଟେ ଝୁଡ଼ିଟି ଘୋଡ଼େଇ ଦେଇଛନ୍ତି, ଦିନେ ଦିନେ ଆକ୍ରମଣ କରିଦେବେ ରାତିରେ। ସକାଳ ବେଳକୁ ବାଉଁଶ ପାଟିଆ ଗୋଟେ ହାତ ଶାଳ ଗ୍ରାମ ବାହାରିଛନ୍ତି। ରାଧାରମଣ ଶ୍ରୀକୃଷ୍ଣ ବାହାରିଛନ୍ତି। ଆପଣ ଗଲେ ସେ ଦର୍ଶନ କରୁଥିବେ ରାଧାରମଣ ମନ୍ଦିରରେ, ବୃନ୍ଦାବନରେ। ଉତ୍ଥାପନ କଲେ କାହିଁକି? ନା ବସ୍ତ୍ର ଦେବାକୁ ସେ ଆସିଥିଲେ। ଆଜି ଶ୍ରୀକୃଷ୍ଣ କହୁଛନ୍ତି ହେ ରଜକ, ତୁମେ ତ କଂସଙ୍କର ସେବକ, ମତେ ଦେଲେ ରାଜା ଖୁସି ହେବେ, ଦୁଃଖିତ ହେବେନି। ତୁମର ମଙ୍ଗଳ ହବ, ଯଶ ରହିବ। ବନ୍ଧୁମାନେ ଆମେ ଆସିଥିଲେ ଫେରିଯିବା, କିଛି ନେଇକି ଯିବା ନାହିଁ। କେବଳ କଣ ରହିବ ଆମ ପାଖରେ? ଯଶ ଟିକେ ରହିବ, ସବୁ ଛାଡ଼ିକି ଯିବା। ଏ ଲୋକଟା ଥିଲା ଯେ ଗୋଟେ ଭଲ ଲୋକ ଥିଲା, ମନ୍ଦିରଟିଏ ଗଠନ କରିଥିଲା, ମନ୍ଦିରଟିଏ ଦେଖଣ୍ଡ ଭଗବାନଙ୍କର ସେବା ପାଇଁ କଣ କଣ ଦଉଥିଲା। এইটা যশটা ତେଣୁ ଆମେ ଯାହା ପାଖରେ ଅଛି, ଯେତିକି ସାମର୍ଥ୍ୟ ଅଛି ଚେଷ୍ଟା କରିବା ଭଗବତ ସେବାରେ ରହିବା ପାଇଁ। ସେଇଟା ହେଉଛି ପ୍ରକୃତ ଧନ। ଆଉ ଯାହା ପାଖରେ ଅଛି ତାହା ଧନ ସମ୍ପତ୍ତି ନୁହେଁ, ଜଗୁଆଳି ଆପଣ ମାନେ, ଯୋଉଟା ବ୍ୟାଙ୍କ ମ୍ୟାନେଜର, ଷ୍ଟେଟ ବ୍ୟାଙ୍କର ମ୍ୟାନେଜର, ଶୀଘ୍ର ତା ପାଖରେ 50 ଲକ୍ଷ ଟଙ୍କା ଅଛି, ତାର ପକେଟରେ ଯୋଉ 2000 ଟଙ୍କା ସେଟା ତାର ନା, 50 ଲକ୍ଷ ଟଙ୍କା ଯୋଉ ବିନିମୟ ହେଇଛି ସେଟା ତାର ନୁହେଁ। କାହିଁକି ନା ଠିକ ସେଇଭଳି ଆମ
ଅଛି ଭଗବାନଙ୍କ ସେବାରେ ଲାଗିଲେନି ସେଇଟା ଯେ ଆମର ଖାତାରେ ଚଳିବ ଯେ ଲୋକଟା ଏତେ ଟଙ୍କାର ଅଧିକାରୀ ଥିଲା ଘରେ ଥିଲେ ସେଇଟା ପ୍ରକୃତ ସମ୍ପତ୍ତି ସେଇଟା ନାହିଁ ଆମେ ଯଦି କେତେ ବସିଛି ଯାହା ଆଜ୍ଞା ସେ ରଜକ ଟିକେ ତା କାନରେ ଭଲ ଶୁଭୁ ନଥିଲା ରଜକ ଛିଦ୍ର ମେଣ କାଲ ନ ଶୁଣି କୃଷ୍ଣ ରାମ ବୋଲ आगू बढ़े आगे ठिया है कि मन कले भागवत मन कहते ना सजाचितो भगवता परिपूर्णेन तेन सर्वदा आज मागुछन्ति भगवान की मागुछन्ति ना परिपूर्णेन जे परिपूर्ण से आज मागुछन्ति मागिबारे आनंद होछे का पाई मागुछन्ति भगवान सखा मानकर सुख पाई अन्य पाई मागुछन्ति भगवान सजाचितो भगवान ते भागवत बहु जगह भगवान सतर करिसन्ति कहते सजाचितो कृष्ण कहते काम ना भगवान की भगवान कहते आउ से किए से सर कोन ना परिपूर्ण सर्वतः जे परिपूर्ण भगवान साखे कंसित रजकोटे धिक्कार गाड़ी बचन कहला जा जा प्रजा गुड़ाक आसुच वृंदावन गोपाल गुड़ाक मनरे गाई चलवा लोक जो हुए राजा को पेशा करिया मन करूछ कि अल्प साहस नाही तोर तेबे भी सुनो सुधुरी जा खबर पाइले